नमस्कार मध्याह्न खबर को स्वागत कर प्रथमे हेडलाइंस कोरोना पर पर्वपर्वाणी कटक सर्वसाधारण होली गुड फ्राइडे और रामनवमी पालन मना समस्त जिलापा और महानगर निगम को एसआरसी निर्देश कमिश्नर कहे नियम न मानिले कार्य मास्क और पीपी किट किणा दुर्नीति मामला मामलें पुनच्छेद पकाइले लोकायुक्त विजिलेंस रिपोर्ट तर्जमा को नहीं असंतोष प्रकाश कले आवेदनकारी हाइकोर्ट जीव मामला राज्य में पुणि थे 200 डेला महामारी गत 24 घंटे राज्य में 234 संक्रमित चिन्हट नुआपड़ सर्वाधिक 33 आक्रांत सेपटे देश में गत 24 घंटे 69 बांग्लादेश में पहुंचे प्रधानमंत्री नरेंद्र मोदी स्वाधीनतार सुवर्ण जयंती में करेंगे योगदान सृष्टि हो स्वर्णिम इतिहास दीर्घ 15 मास पर प्रधानमंत्री प्रथम विदेश गस्त 2020 वर्ष पर श्वेतपत्र 1470 हत्या मामलों 694 हत्या मामलें चार्जशीट दाखल कर पुलिस 514 डकायती मामलों 254 मामलें चार्जशीट दाखल कर पुलिस कंपुची पिपिली सरगरम होबारे लगी राजनीति आज नामांकन भर बीजेपी प्रार्थी आश्रित पटनायक प्रथम दल भाव प्रार्थी घोषणा करजेपी बंद भी करेंगे गाड़ी भी भांगे बम नारे हिंसा पथर मारी गाड़ी काच भांगे आंदोलनकारी भद्रक भंडारी पोखर अभावन घटना स्थिति अनुधान कर भद्रक वासुदेवपुर भयावह अग्निकाण्ड जीवंत जलीगला महिला उच्च डिहा गांव में विलंबित राति में लगी पाउंश होगा बार बखरा घर निआ को आयत्त करिबारे लगी अग्निशम बाहन एथर संपूर्ण खबर ओडिशा रे कोरोना संक्रमण दिनक दिन वृद्धि होता बेले दृष्टि रखी संक्रमण को रोकने पर्वपर्वाणी पालन उपर स्वतंत्र रिलीफ कमिश्नर कटकणा लगे गुड फ्राइडे ईस्टर पणा संक्रांति झामजात्रा दंडजात्रा पालन उपर कटकणा लग जाए सर्वसाधारण स्थान में यह सब् पर्व पालन करने को संपूर्ण भाव में बारण कर स्वल्प संख्यक लोकों नहीं मंदिर चर्च में नीति पालन होती को देख जिलापा कमिशनर आवश्यक कटका लगे यहाँ के श्रद्धा मंदिर व चर्च जापारे से नहीं जिलापा निर्धारण करेंगे गत 24 घंटे राज्य में 234 नुआ कोरोना पजिट चिन्हट होती नुआपड़ा जिलूार सर्वाधिक 33 आक्रांत चिन्हट होती मास्क और पीपी किट किणा मामलें पुण्यच्छेद पकाइले लोकायुक्त विजिलेंस रिपोर्ट आधार में दुर्नीति होइ नथिबा कहिले लोकायुक्त आज तीन जणिया बेंच मास्क और पीपी किट किणा मामलें शुणाणी करथिले विजिलेंस को रिपोर्ट तर्जमा पई दे नथिबारु असंतोष व्यक्त कले सुदर्शन दास और सुशांत पाढ़ी लोकायुक्त राय को एकपाखिया बोली अभियोगकारी न्यायालय को जाई आईनगत लड़े लड़े अभियोगकारी हाइकोर्ट जीव बहुचर्चित मास्क और पीपी किट किणा दुर्नीति मामला प्रकाश पाइला गृह विभाग श्वेतपत्र 2020 राज्य में 2020 134,230 अपराध मामला पंजीकृत होता सेम 110,741 मामला विभिन्न दफार पंजीकृत होता 2020 मसीह 3,770 मामला रुजु कर 2,069 दंगा मामला 3,524 प्रतारणा मामला 2,984 दुष्कर्म मामला 2,907 मामला सत्य अटे से 2,054 दोषारोप फर्द दाखल होई अपरपक्ष 2020 4,888 जौतुक जनित मामला रुजु होछा 93,229 धर्तव्य अपराध 1,470 नरहत्या मामलार पंजीकरण कर 694 मामलें चार्जशीट दाखल कर पुलिस बांग्लादेश में पहुंचे प्रधानमंत्री नरेंद्र मोदी दुईदिनिया बांग्लादेश गस्तर प्रधानमंत्री बांग्लादेश स्वाधीनतार 50 वर्ष पूर्ति समारोह में जोगदेवे अवसर में विभिन्न गुरुत्वपूर्ण प्रसंगे बांग्लादेश प्रधानमंत्री शेख हसीना आलोचना करेंगे दुई देश मध्य पांचटी गुरुत्वपूर्ण एमओयू स्वाक्षरित होवार संभावना रही दीर्घ
पंदर मस पर प्रधानमंत्री विदेश गस्तर रही कोरोना काल में 497 दिन पर प्रथम विदेश गस्तर जाउछन्ति मोदी। यहा पूर्व से नवंबर 2019 शेष थरपाई ब्राजिल गस्त करते गत एक वर्ष धरी प्रधानमंत्री केवल वीडियो कॉन्फ्रेंसिंग माध्यम रे विभिन्न कार्यक्रम में सामिल होते गुरुत्वपूर्ण कार्यक्रम में अंशग्रहण करते। पुणे राज्य में गोटे दिन में 200 डेला कोरोना संक्रमण गत 24 घंटे राज्य में 234 कोरोना पॉजिटिव चिन्हट होती नुआपड़ सर्वाधिक 33 आक्रांत चिन्हट होती खोर्धु 32 कटक 29 बरगढ़ 24 कलाहांडी 17 सुंदरगढ़ बलांगीर 15 जन लेखाएं संबलपुर 11 जन आक्रांत चिन्हट होती। सेपटे देश में पुणी बेकाबू कोरोना वायरस 24 घंटे 69,069 नुआ पॉजिटिव चिंता बढ़ाई गोटे दिन में 257 जीवन नहीं वायरस पुणी थे महाराष्ट्र सर्वाधिक 35,952 पॉजिटिव चिन्हट होती केवल महाराष्ट्र में ही कोरोन 111 जन मृत्यु होपर पंजाब में 2,661 कर्णाटक 2,523 और छत्तीसगढ़ में 2,419 पॉजिटिव केस सामना को आसी। बंद भी करिबे गाड़ी भी भांगिबे भारत बंद को नहीं एभली परिस्थिति देखा मिली भद्रक 16 नंबर जातीय राजपथ भंडारी पोखरी ठारे बंद समय रे गाड़ी उपरकू ढेला फिंगी आंदोलनकारी पथर माड़ रे गाड़ी काच भांगी जाइछि घटनास्थल रे भंडारी पोखरी पुलिस पहुंची स्थिति अनुधान करुछि। नूतन कृषि आईन को नहीं आज विभिन्न संगठन पक्षरु भारत बंद डाकरा दिया जाइछि। एही समय रे गोटे ट्रक जाउथिबा बेले ताकु अटकाइथिले आंदोलनकारी किंतु ट्रक ड्राइवर न मानिबारु गाड़ी सम्मुख काच को इटा और ढेला माड़ करथिले आंदोलनकारी। पिपिली आसन पर प्रार्थीपत्र दाखल करेंगे बीजेपी प्रार्थी आश्रित पट्टनायक समर्थकों गहन में एक विशाल रैली रे जाई पूरी एडीएम को कार्यालय में प्रार्थीपत्र दाखल करेंगे। पिपिली उपनिर्वाचन पर प्रथम दल भाव बीजेपी आश्रित पट्टनायक को गुरुवार रात निजर प्रार्थी घोषणा कर 2014 साधारण निर्वाचन में आश्रित पट्टनायक पिपिली स्वाधीन प्रार्थी भाव प्रतिद्वंदिता करते से बीजेपी में सामिल होते। इंडिया गेट लन ओडिशा पर्व प्रथम थर पर पर्व हेब अंतर्जातीय ओडिशा पर्व पूर्व यह पर्व केवल दिल्लीवासी को जोड़ा बेले प्रथम थर पर यह विश्ववासी जोड़ी हेब भारत बाहर रहुतिबा ओडिया चलित बर्ष यह पर्व मजा नहीं पारे 27-28 मार्च में स्वतंत्र वर्चुआल प्लाटफर्म अनुष्ठित हेब यह अंतर्जातीय ओडिशा पर्व चलित बर्ष यह पर्व में अनेक सांस्कृतिक कार्यक्रम एक स्वतंत्र रूप से चमत्कार ढंग से नुआ उत्कंठा और उत्साह नहीं आसुचे कोविड 19 गाइडलाइन को दृष्टि रखी ओडिशा पर्व 27-28 मार्च 2021 प्रथम थर पर वर्चुआल प्लाटफर्म आयोजित होगा जा दीर्घ 100 वर्ष तले आज दिन में गांधीजी पूरी आगमन करते से दिन संध्या गांधीजी श्रद्धावाली में एक साधारण सभा रे उद्बोधन देते पर श्रीमंदिर जा महाप्रभु को दर्शन करते गांधीजी पूरी आगमन स्मृति को मन पकड़ पूरी में पालित हो शतवार्षिकी उत्सव यह अवसर में शतवार्षिकी कमिटी पक्षर् स्टेशन ठार् गांधीघाट पर्यंत एक शोभा अनुष्ठित होता शोभा पूरी सहर परिक्रमा करे विभिन्न स्थान में शोभा को संबर्धित कर शताधिक गांधीवादी और विभिन्न दलर नेतृवृंद मैंने सामिल हो सिंहद्वार गोपबंधु प्रतिमूर्ति में माल्यार्पण करने गांधी और गोपबंधु स्मृतिचारण कर मुंबईर एक घर हस्पिटाल बड़ अग्निकाण्ड घटी एथिरे दुईज प्राण हर बेले 6 अधिक लोक गुरुतर होते उधार काम जारी रही हस्पिटाल 70 अधिक रोगी थे अधिकांश कोरोना रोगी समस्त रोगी को अन्य एक डाक्तरखाना को स्थानांतर कर एक सपिंग मल्र तृतीय महलें डाक्तरखाना रही अग्निकाण्डर कारण वर्तमान सुधा जमापड़ा डाक्तरखाना भितर आउ रोगी आशंकर सर्च ऑपरेशन जारी रही
ଡାକ୍ତରଖାନାରେ 76 ରୋଗୀଙ୍କ ମଧ୍ୟରୁ 73 ଜଣ କରୋନା ଆକ୍ରାନ୍ତ ଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଉଛି 90 ରୁ ଅଧିକ ପ୍ରତିଶତ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଭଦ୍ରକ ବାସୁଦେବପୁର ଉଚ୍ଚ ଡିହାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରି ପରିବାରର 12 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ସହିତ ନିଆଁରେ ପୋଡ଼ି ହୋଇ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିଳମ୍ବିତ ରାତିରେ ଗାଁର ସୁରେନ୍ଦ୍ର ବାରିକଙ୍କ ଘରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁର ବେଗ ଏତେ ତୀବ୍ର ଥିଲା ଯେ ଚାହୁଁ ଚାହୁଁ ଚାରି ପରିବାରର 12 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପଡ଼ୋଶୀ ବାହାରକୁ ଉଠିଥିବା ବେଳେ ନିଆଁକୁ ଦେଖି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଫଳରେ ଡାକ ଶୁଣି ପରିବାର ଲୋକେ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ହେଲେ ଭଉଣୀ କନକଲତା ବାରିକ ଘର ଭିତରୁ ବାହାରି ପାରିନଥିଲେ। ନିଆଁରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ଘଟିଛି। କଟକରେ ନିର୍ମାଣ ହେବ ଆଉ ଏକ ବ୍ୟାରେଜ। କାଠଯୋଡ଼ି ଓ କୁଆଖାଇ ନଦୀ ଉପରେ ନିର୍ମାଣ ହେବ ଏହି ବ୍ୟାରେଜ। ପୁରୀଘାଟରୁ ବାରଙ୍ଗ ସହିତ ସଂଯୋଗ କରିବ ବ୍ୟାରେଜ। ଜଳ ସଂରକ୍ଷଣ ସୁବିଧା ପାଇଁ ନିର୍ମିତ ହେବ ଏହି ବ୍ୟାରେଜ। ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ବର୍ତ୍ତମାନ ଅନୁମୋଦନ ମିଳିଛି। କାଠଯୋଡ଼ି ଆଉ କୁଆଖାଇକୁ ମିଶାଇ ଯଦି ଗୋଟିଏ ବ୍ୟାରେଜର ପରିକଳ୍ପନା କରାଯାଇଛି, ଯଦି ସେଇଟା କରାଯାଏ ତାହେଲେ ଆମର ୱାଟର ଷ୍ଟୋରେଜ୍ ଏଇ ଯେଉଁ ରିଭର୍ରେ ରହିଛି, ଏଇ ଯେଉଁ ନଦୀରେ ରହିଛି, ସେଇଟା ହୋଇପାରିବ। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ଜଳ ସମସ୍ୟା ରହିଛି ସେଇଟା ମଧ୍ୟ ତା'ର ସମାଧାନ ହୋଇପାରିବ ଏବଂ କଟକ ସହର ପାଇଁ ଗୋଟାଏ ଅଲ୍ଟରନେଟିଭ୍ ରୁଟ୍ ମଧ୍ୟ ଆମର ରିଙ୍ଗ ରୋଡ଼୍କୁ କନେକ୍ଟ କରି ସେଇଟା ହୋଇପାରିବ। ଏ ବିଷୟରେ ଯେଉଁ ଆମେ ଚିଠି ଏବଂ ଗୋଟିଏ ବ୍ରିଫ୍ ପ୍ରୋଜେକ୍ଟ ନୋଟ୍ ପାଇଛୁ, ତାକୁ ମୁଁ ସରକାରଙ୍କ ପାଖରେ ଉପସ୍ଥାପିତ କରିବି ଏବଂ ମୁଁ ଆଶା କରୁଛି ଯେ କଟକ ସହର ପାଇଁ ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ କଟକରେ ଆଉ ଏକ ବ୍ୟାରେଜ ନିର୍ମାଣ ହେବା ପାଇଁ ବର୍ତ୍ତମାନ ସରକାର ଅନୁମୋଦନ ଦେଇଛନ୍ତି ଏବଂ ୟା ଭିତରେ ଇଏ ହେଉଛି କଟକବାସୀଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ନେଇ କଟକବାସୀଙ୍କର ବା ବିଭିନ୍ନ ବୁଦ୍ଧିଜୀବୀ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି? ନିଶ୍ଚିତ ଭାବେ କହିପାରିବା, ଗୋଟେ ପରିକଳ୍ପନା କରାଯାଇଥିଲା ନୂତନ ବ୍ୟାରେଜ୍ ଗୋଟେ କରିବା ପାଇଁ। ଯେଉଁ କୁଆଖାଇ କାଠଯୋଡ଼ି ବ୍ରିଜ୍ ରହିଛି, ପୁରୀଘାଟ ଠାରୁ ବାରଙ୍ଗ ଦୁଇଶୁଳିଆ ବ୍ରିଜ୍ ରହିଛି, ସେଥିରେ ଗୋଟେ ବ୍ୟାରେଜ୍ କରାଯିବ। ତା'ଦ୍ୱାରା ଲାଭ କ'ଣ ହେବ ନା, ଜଳ ସଂରକ୍ଷଣ କରାଯିବ। କାରଣ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଚାଷୀ ହୁଅନ୍ତୁ, ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ହଇରାଣ ହୋଇଥାନ୍ତି, ତାହେଲେ ଜଳ ଖରାଦିନ ହେଲେ ସର୍ଟେଜ୍ ପଡ଼େ ବା ଶୁଖିଯାଏ ନଦୀଗୁଡ଼ିକ। ସେଥିପାଇଁ ଏ ବ୍ୟାରେଜ୍କୁ ପରିକଳ୍ପନା କରାଯାଇଥିଲା ଏବଂ ସରକାରଙ୍କ ପକ୍ଷକୁ ଏଗୁଡ଼ିକ ପରିକଳ୍ପନାର ଗୋଟେ ଚିଠି ଯାଇଥିଲା, ସେକୁ ମଧ୍ୟ ଯାହା ସୂଚନା ମିଳୁଛି ଅନୁମୋଦନ କରାଯାଇଛି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କଟକ ଗସ୍ତ କରିବେ ଏବଂ 1 ତାରିଖ ଦିନ କଟକ ଗସ୍ତ କରିବା ସୂଚନା ରହିଛି। ସେଦିନ ଏହାକୁ ଡିକ୍ଲେୟାର ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ବଡ଼ କଥା ହେଉଛି ଯେଉଁ ଅନୁମୋଦନ କରାଯାଇଛି ତାକୁ ନେଇକି ଜଳ ସମ୍ପଦ ବିଭାଗ ସହିତ ଆଲୋଚନା ଜାରି ରହିଛି ଏବଂ କ'ଣ ହୋଇପାରିବ ଏବଂ ଏ ବ୍ୟାରେଜ୍ କରିବା ଦ୍ୱାରା କ'ଣ ଲାଭ ହେବ ଏବଂ ଅନ୍ୟପଟେ ଗୋଟିଏ ବ୍ୟାରେଜ୍ ଦ୍ୱାରା ପାଣି ଜଳ ସଂରକ୍ଷଣ କରାଯାଇପାରିବ ନା କାଠଯୋଡ଼ିରେ ଗୋଟେ କୁଆଖାଇରେ ଗୋଟେ କରିବାକୁ ପଡ଼ିବ। କିନ୍ତୁ ଜାଣିଥିବେ କୁଆଖାଇ ଏବଂ କାଠଯୋଡ଼ି ଏବଂ ମହାନଦୀକୁ ମିଶାଇକି ଯଦି କହିବା ଜଳ ରହିଛି, କିନ୍ତୁ ସଂରକ୍ଷଣ କରିବାର ଗୋଟେ ବ୍ୟବସ୍ଥା ନଥିଲା କଟକ ସହରରେ। କିନ୍ତୁ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଜଳ ସଂରକ୍ଷଣ ପାଇଁ ଅନେକ ଲୋକ ହଇରାଣ ହୁଅନ୍ତି, ଯାହାଫଳରେ ଚାଷୀ ହୁଅନ୍ତୁ ବା ମତ୍ସ୍ୟଜୀବୀ ହୁଅନ୍ତୁ ହଇରାଣ ହୋଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ ପରିକଳ୍ପନା କରାଯାଇଛି ବାସ୍ତବ ରୂପ ନେଉଛି ନା ଏହା ସ୍ୱପ୍ନ କଟକବାସୀ ପାଇଁ ରହିଯାଉଛି। କାରଣ ଅନେକ ପ୍ରୋଜେକ୍ଟ ମଧ୍ୟ ଏହା ପୂର୍ବରୁ ହୋଇଛି କଟକ ସହରରେ, ତାହା ମଧ୍ୟ କେବଳ ଫଳକରେ ରହିଯାଇଛି। କିନ୍ତୁ ଏ ଯେଉଁ ପରିକଳ୍ପନା କରାଯାଇଛି ଏବଂ ସରକାର ପକ୍ଷରୁ ଅନୁମୋଦନ ମିଳିଛି ବ୍ୟାରେଜ୍ କରିବାକୁ, ଏହା ବାସ୍ତବ ରୂପ ନେବ ନା କେବଳ ସ୍ୱପ୍ନ ରହିଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି। କିନ୍ତୁ ବଡ଼ କଥା, ଯଦି ଏ ପ୍ରୋଜେକ୍ଟ ହୁଏ, ଯଦି ବ୍ୟାରେଜ୍ କରାଯାଏ, ନିଶ୍ଚିତ ଭାବରେ ଚାଷୀ ମଧ୍ୟ ଉପକୃତ ହେବ ବୋଲି ସୂଚନା ରହିଛି। ନିଶ୍ଚିନ୍ତ ଭାବରେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ, ଯିଏକି କଟକରେ ଆଉ ଏକ ବ୍ୟାରେଜ୍ ନିର୍ମାଣ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ବଂଶଡ଼ା ଥାନାର ଜଣେ କର୍ତ୍ତବ୍ୟରତ ପୋଲିସ ଏସ୍ଆଇଙ୍କୁ ଚାନ୍ଦବାଲି ବିଧାୟକଙ୍କ ଧମକ ଘଟଣା, ଯାହାକୁ ନେଇ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରେ ବିଜେପି ପକ୍ଷରୁ ପ୍ରତିବାଦ ସହ ବିଧାୟକଙ୍କ କୁଶ ପୁତଳିକା ଦାହ କରାଯାଇଛି।
ବାଂଶଡ଼ା ଥାନାର ଜଣେ କାର୍ଯ୍ୟରତ ପୁଲିସ୍ ଅଧିକାରୀ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ଏକ ରାଜନୈତିକ ସଂଘର୍ଷରେ ଘଟଣା ଚପାଇ ଦେବା ପାଇଁ ମୋବାଇଲ୍ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ। ଏହା ସହ ତାଙ୍କୁ ବଦଳି କରିଦେବା ଭଳି ସଙ୍ଗୀନ ଧମକ ଘଟଣାର ଅଡିଓ କଲ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ବିଜେପି ନିନ୍ଦା କରିବା ସହ ବିଧାୟକଙ୍କୁ ଗିରଫ ଦାବିରେ ଘଣ୍ଟେଶ୍ୱର ଫାଣ୍ଡି ନିକଟରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛି। ଗୋଚର ଏବଂ ଚାଷ ଜମିରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମୋରମ ଓ ମାଙ୍କଡ଼ା ପଥର ଚୋରାଚାଲାଣ କରୁଛନ୍ତି ଖଣି ମାଫିଆ। ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଶାସକ ଦଳର ସ୍ଥାନୀୟ ନେତାଙ୍କ ସମ୍ପୃକ୍ତିରେ ଏହି ଚୋରାଚାଲାଣ ଚାଲିଥିବା ନେଇ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା, ଚାଷୀ ଏବଂ ସମାଜସେବୀ। ଗୋଚର ଏବଂ ଚାଷ ଜମିରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମୋରମ ଓ ମାଙ୍କଡ଼ା ପଥର ଚୋରାଚାଲାଣା କରୁଛନ୍ତି ଖଣି ମାଫିଆ, କିନ୍ତୁ ସବୁ ଜାଣିଶୁଣି ପ୍ରଶାସନ ଚୁପ୍। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ କୁପାରୀ, ଗଡ଼ପୋଖରୀ, ବାଉଁଶଗଡ଼ିଆ ଏବଂ ହରିପୁର ପଞ୍ଚାୟତ ଅଧୀନ ବିଭିନ୍ନ ମୌଜାରେ ମୂଲ୍ୟବାନ ସରକାରୀ ଜମିରୁ ଖଣି ଖନନ କରାଯାଉଛି। ପୂର୍ବରୁ କୁପାରୀ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବା ପରେ ଏହାର ଉନ୍ନତି ପାଇଁ କୌଣସି ମାଙ୍କଡ଼ା ପଥର ଖଣି ନିଲାମ ଦିଆଯାଇନଥିଲା। ଏହାକୁ ବେଖାତିର କରି ଖଣି ମାଫିଆମାନେ ବେଆଇନ ଭାବେ ଖଣି ଖନନ କରି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମାଙ୍କଡ଼ା ପଥର ବିକ୍ରି କରୁଛନ୍ତି। ମୋର ମାଫିଆମାନେ ସ୍ଥାନୀୟ ଲୋକପ୍ରତିନିଧି, ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କୁ ହାତ ବାରିଶି କରି ଏସବୁ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଖଣି ମାଫିଆମାନେ ଦିନ ଦ୍ୱିପହରରେ ପ୍ରତ୍ୟେକ ଦିନ ପାୱାର ଟିଲର ଏବଂ ମେସିନ ସାହାଯ୍ୟରେ ମାଙ୍କଡ଼ା ଏବଂ ମୋରମ ଖଣି ଖନନ କରୁଛନ୍ତି। କୁପାରୀ ଅଞ୍ଚଳ ନୁହେଁ, କୁପାରୀ ପଞ୍ଚାୟତ, ଗଡ଼ପୋଖରୀ, ବାଉଁଶଗଡ଼ିଆ, ହରିପୁର, ଏ ଚାରିଟା ପଞ୍ଚାୟତର ହେଉଛି ମାଙ୍କଡ଼ା ପଥର, ହେଉଛି ମାଙ୍କଡ଼ା ପଥର, ମୋରମ, ଏ ଦୁଇଟା ସାମଗ୍ରୀ ଯେତେବେଳେ ହେଉଛି ଖନନ ହେଉଛି ସେତେବେଳେ ହେଉଛି କ୍ଷତିଗ୍ରସ୍ତ ହେଉଛି, କୃଷି କ୍ଷେତ୍ର ଗୁଡ଼ାକ କ୍ଷତିଗ୍ରସ୍ତ ହେଉଛି। ସରକାରଙ୍କର ଶହ ଶହ ଏକର ହେଉଛି ଜମି ଅଛି, ଯେଉଁଥିରେ କି ହେଉଛି ମାଙ୍କଡ଼ା ପଥର ମୋରମ ହେଉଛି ହେବା ଭଳି ଯୋଗ୍ୟ ଉତ୍ତୋଳନ ହେବା ଭଳି ସ୍ଥାନ ରହିଛି। କାହିଁକି ବାଲେଶ୍ୱର ଜିଲ୍ଲାପାଳ ଏପର୍ଯ୍ୟନ୍ତ ତାକୁ ଟେଣ୍ଡର କରୁନାହାନ୍ତି ସରକାରୀ ନୀତି ନିୟମ ଅନୁସାରେ, ଆମେ ବି ପ୍ରଶ୍ନ କରୁଛୁ। ମାନେ ଏତେ ସଂଖ୍ୟାରେ ଯାଉଛି ଯେ ଏଇ ଯେଉଁ ବାୟୁ ପ୍ରଦୂଷଣ ହେବା ଦ୍ୱାରା ବା ଏ ଧୂଳି ବିଭିନ୍ନ ପ୍ରକାର ହେବୁ, ଆଉ ସରକାରୀ ଜମିକି ହଡ଼ପ କରିକି ବିଭିନ୍ନ ପ୍ରକାର ପଥର ଚୋରାଚାଲାଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମରମ ଅନ୍ୟାନ୍ୟ ସବୁ ଚୋରାଚାଲାଣ ନିର୍ବିଘ୍ନରେ ଚାଲିଛି, ତାଙ୍କ ସବୁ ଅଫିସରମାନଙ୍କ ଜ୍ଞାତସାର ଚାଲିଛି। ଏଇ ସବୁ ବର୍ତ୍ତମାନ ଏହା ଦ୍ୱାରା ଚାଷ ଜମି ଉଜୁଡ଼ି ଯାଉଛି, ଯାହାଫଳରେ କି ଠିକ୍ ସମୟରେ ଚାଷ ଏତେ ପରିମାଣର ବାୟୁ ପ୍ରଦୂଷଣ ହେଉଛି ଯେ ଠିକ୍ ସମୟରେ ଚାଷରେ ପାଣି ରହୁନାହିଁ, ଯାହାଫଳରେ କି ଚାଷ ଅତ୍ୟଧିକ ଭାବେ ପ୍ରଭାବିତ ହେଉଛି, ଆଉ ଗରିବ ଚାଷୀମାନେ ବହୁ ପରିମାଣରେ ହଇରାଣ ହେଉଛନ୍ତି। ପ୍ରତ୍ୟେକ ଦିନ କୁପାରୀ ପଞ୍ଚାୟତରେ ଥିବା ବିଭିନ୍ନ ମାଙ୍କଡ଼ା ଏବଂ ମୋରମ ଖଣିରୁ ଶହ ଶହ ଗାଡ଼ି ବେଆଇନ ଭାବେ ବିଭିନ୍ନ ସ୍ଥାନକୁ ଚୋରାଚାଲାଣ ହେଉଛି, ଯାହାଦ୍ୱାରା କୃଷି କ୍ଷେତ୍ରଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ଏହି ଅଞ୍ଚଳରେ ସରକାରଙ୍କ ଶହ ଶହ ଏକର ଜମି ଅଛି, ଯେଉଁଥିରେ ମାଙ୍କଡ଼ା ପଥର ଏବଂ ମୋରମ ଉତ୍ତୋଳନ ପାଇଁ ସ୍ଥାନ ରହିଛି। ହେଲେ କାହିଁକି ବାଲେଶ୍ୱର ଜିଲ୍ଲାପାଳ ସରକାରଙ୍କ ନୀତି ନିୟମ ଅନୁସାରେ ଏପର୍ଯ୍ୟନ୍ତ ଟେଣ୍ଡର କରୁନାହାନ୍ତି ଏବଂ ସ୍ଥାନୀୟ ମନ୍ତ୍ରୀ ମଧ୍ୟ ନୀରବ ଦ୍ରଷ୍ଟା ପାଲଟିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଏସବୁ କାର୍ଯ୍ୟ ରାତି ସାରା ଚାଲୁ ରହୁଥିଲେ ମଧ୍ୟ ଶାସକ ଦଳ ଏବଂ ସ୍ଥାନୀୟ ରାଜନେତାମାନଙ୍କ ଚାପରେ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଦୀର୍ଘ ଦିନ ଧରି ବେଆଇନ ଭାବେ ଖଣି ମାଫିଆମାନେ ମୋରମ ଓ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ବେଳେ ପ୍ରଶାସନ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି। ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ, କୁପାରୀ ଅଞ୍ଚଳ ଯେଉଁ ଏରିଆକୁ ଯାଆନ୍ତୁ ଦେଖିବେ ଯେ ପଥର କଟା ହେଇକି ସବୁ ରହିଛି ଏବଂ ଦଲାଲମାନେ ତାକୁ ଚୋରାଚାଲାଣ କରୁଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଲେ କିଛି ପ୍ରତିକାର କରାଯାଉନାହିଁ। ସ୍ଥାନୀୟ ନେତାମାନେ ଗଜେନ୍ଦ୍ର ପ୍ରସାଦ ଦାସ, ବସନ୍ତ କୁମାର ବିଶ୍ୱାଳ ଏବଂ ଅନ୍ୟାନ୍ୟ ବିଜ୍ଞ ନେତାମାନେ, ଶିକ୍ଷିତ ଉଚ୍ଚ ସମ୍ପତ ଲୋକମାନେ ଜଣାଇଲେ ମଧ୍ୟ ବାରମ୍ବାର ପ୍ରଶାସନ ନୀରବ ରହୁଛି। ମୁଁ ସମ୍ପୂର୍ଣ୍ଣ ଭାବରେ କହିବି, ଜ୍ୟୋତି ପାଣିଗ୍ରାହୀ ବିଧାୟକ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ଏବଂ ନିଜର ବାହାଦୁରୀ ନେବା ପାଇଁ
ରାତିରେ କଳାବଜାରୀ କରି ପ୍ରୋତ୍ସାହନ ଦେଉଛନ୍ତି। ଥାନା ଫରେଷ୍ଟ ସବୁ ଡିପାର୍ଟମେଣ୍ଟ ନିରବ ରହୁଛି। ଚୋର ତାଙ୍କ କାମ କରୁଛନ୍ତି। ଆମେ ଯାହା ହେଲେ ଆମେ ଚେଷ୍ଟା କରୁଛୁ ଧରିବାକୁ। କାଲି ରାତିରେ ମୁଁ ନଥିଲି ସାର, କାଲି ଦିନରେ ପାଞ୍ଚ ଥର ଯାଇଛନ୍ତି, ରାତିରେ ତିନି ଥର ଯାଇକି ଆସିଛନ୍ତି। ସାର ଭାବୁଛନ୍ତି ଯେ ମୁଁ ଯାଇକି ସନ୍ଧ୍ୟାରେ ପଳେଇ ଆସିଲେ ତାପରେ ଚୋରି କରିବା, ଆମେ ଯାଇକି ଧରିବା। ପୁଣି ଦଶଟାରେ ଗଲେ ଆସିଲେ, ବାରଟାରେ, ଦୁଇଟାରେ ଗଲେ, ଚାରିଟାରେ ଆସିଲେ। କାଲି ରାତି ସାରା ସାର ଅନେଇଥିଲା ତହସିଲଦାର ସାର। ସମାଧାନ ବାଟ ହେଲା, ଯଦି ଆମକୁ ପୋଲିସ ଫୋର୍ସ ଦିଆ ହୁଅନ୍ତା, ଗୋଟେ ପ୍ଲାଟୁନ୍ ଫୋର୍ସ ଦିଅନ୍ତେ, ମୁଁ ତାଙ୍କର ଦିନ ରାତି ଚବିଶ ଘଣ୍ଟା ମୁଁ ଏଇଟା 100% ସିଓର ମୁଁ ତାଙ୍କୁ ଧରେଇ ଦିଅନ୍ତି, କିଛି କରିପାରନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମ୍ପୃକ୍ତ ଖଣି ମାଫିଆ ମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ହଜିଯିବାକୁ ବସିଲାଣି ତାଳପତ୍ର ଜାତକ। ସମୟ ବଦଳିବା ସହ ମନୁଷ୍ୟ କମ୍ପ୍ୟୁଟର ଉପରେ ନିର୍ଭର କରୁଛି ଏବଂ ଚୁଟକିର ନିଜର ଭାଗ୍ୟ ଭବିଷ୍ୟତ ଦେଖିପାରୁଛି, ଫଳରେ ଏବେ ଆଉ ତାଳପତ୍ର ଜାତକର ଖୋଜା ପଡ଼ୁନି। କାଁ ଭାଁ କିଛି ସ୍ଥାନକୁ ଛାଡ଼ିଦେଲେ ପ୍ରାୟତଃ ଏହି ଜାତକ ଦେଖିବାକୁ ମିଳୁନି। କୃଷ୍ଣଙ୍କ ରୁଚି କଲ୍ୟାଣ ଦୁର୍ଗେ ଦୁର୍ଗତିନାଶିନୀ ଷଷ୍ଠୀ ଦେବୀ ପ୍ରସାଦ ଏନ ଚିରଜୀବିତ ବାଳ। ହଜିବାକୁ ବସିଲାଣି ତାଳପତ୍ର ଜାତକ। କମ୍ପ୍ୟୁଟର କହୁଛି ଭାଗ୍ୟ ଭବିଷ୍ୟତ, ବିଜ୍ଞାନ ଯୁଗରେ ଆଉ ଖୋଜା ପଡ଼ୁନି ତାଳପତ୍ର। ଦିନ ଥିଲା ବିବାହ ବ୍ରତ ପାଇଁ ଖୋଜା ପଡ଼ୁଥିଲା ତାଳପତ୍ର ଜାତକ। ମନୁଷ୍ୟର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କହୁଥିଲା ଏ ତାଳପତ୍ର ଜାତକ, କିନ୍ତୁ ବିଜ୍ଞାନ ଯୁଗରେ ଏହାର ସ୍ଥାନ ନେଇଛି କମ୍ପ୍ୟୁଟର। ତଥାପି ଖୋର୍ଦ୍ଧାର ତଣ୍ଡାଳ ଗ୍ରାମରେ ଦେଖିବାକୁ ମିଳିଥାଏ ତାଳପତ୍ର ଜାତକ। ତାଳପତ୍ରରେ ଜାତକ ପ୍ରସ୍ତୁତ କରୁଥିବା କୃଷ୍ଣଚନ୍ଦ୍ର ଗ୍ରହଚାର୍ଯ୍ୟଙ୍କ ପାଖରେ ଲାଗୁଛି ଲୋକଙ୍କ ଗହଳି। ତାଳପତ୍ରରେ ଲେଖନୀ ମୁନରେ ସେ ତିଆରି କରିଥାନ୍ତି ଜାତକ। ଲୋକମାନଙ୍କର ତାଳପତ୍ର ଲେଖି ନ ଜାଣିବାରୁ ସେମାନେ ତାଳପତ୍ରକୁ ଆଉ ଇଏ କରୁନାହାନ୍ତି, ପ୍ରିଣ୍ଟ ଆଉଟ୍ ବାହାର କରିକି କମ୍ପ୍ୟୁଟରରୁ ସୋଜାରେ ସେ କରିଦେଉଛନ୍ତି। କିନ୍ତୁ ତାଳପତ୍ରର ଲାଷ୍ଟିଂ ହେଉଛି 120 ବର୍ଷରୁ ଉର୍ଦ୍ଧ, ସେଥିପାଇଁ ମୁନି ଋଷିମାନେ ଏହି ପତ୍ରକୁ ସେତେବେଳେ ନିର୍ଦ୍ଧାରଣ କରିଥିଲେ। ଆଜିର ଯେଉଁ ଆଧୁନିକ ଯୁଗରେ ଯେଉଁ କମ୍ପ୍ୟୁଟରାଇଜ୍ ହେଉଛି ଜାତକ, ସେହି ପ୍ରାଚୀନ ଯୁଗରେ ସେ ଦଣ୍ଡଲିତାକୁ ଘଣ୍ଟା ଏବଂ ମିନିଟ୍କୁ ସେହି ଦଣ୍ଡଲିତାରେ କନ୍ଭର୍ସନ୍ କରିକି କରୁଛନ୍ତି, ଅର୍ଥାତ୍ ସେ ଆନସିଏଣ୍ଟ ମେଥଡ଼ରେ ଏମାନେ ଯାଉଛନ୍ତି। ବୃହସ୍ପତି ୟେଲୋ କସ୍ମିକ୍ ରେଜ୍ ଦିଅନ୍ତି, ଶନି ଭାଓଲେଟ୍ କସ୍ମିକ୍ ରେଜ୍ ଦିଅନ୍ତି, ଆଉ କେତୁ ଇନଫ୍ରାରେଡ୍ କସ୍ମିକ୍ ରେଜ୍ ଦିଅନ୍ତି। ସେହି କସ୍ମିକ୍ ରେଜ୍ ଅନୁସାରେ ଆମର ରୋଗ, କ୍ୟାରେକ୍ଟର, ଲଙ୍ଗଜିଭିଟ ଆଉ ଡିଜିଜ୍ ଏଗୁଡ଼ିକ ସବୁ ନିରୂପଣ କରାଯାଏ। ଦିନ ଥିଲା କାଗଜ କଲମ ନଥିଲା କିମ୍ବା କାଳି ନଥିଲା, ଏ ସମୟରେ ବଡ଼ ବଡ଼ ପୋଥି ତାଳପତ୍ରରେ ଲେଖନୀ ସାହାଯ୍ୟରେ ଲେଖାଯାଉଥିଲା, କିନ୍ତୁ ବର୍ଷ ବର୍ଷର ପୁରୁଣା ପରମ୍ପରା ଏବେ ହଜିବାକୁ ବସିଛି। ସିଦ୍ଧାନ୍ତ ଦର୍ପଣ ଯେତେବେଳେ ଆମର ପଠାଣି ସମେତ ଲେଖିଛନ୍ତି, ଲେଖିଛି ନର ଦେହେ ଥିବା ଯାଏ ଯାବତ ହୃଦୟ, ଯାବତ ହୃଦୟ ସିଦ୍ଧାନ୍ତ ଦର୍ପଣ କେବେ ହେବ ନାହିଁ ଲୟ। ତାଳପତ୍ର ବିଶେଷ ଭାବେ ଆମେ ଗୁରୁତ୍ୱ ଦେଉଛେ, ସେଇଠି ଗୋଟେ ଏକ ପୁରାତନ ପତ୍ର ବା ପୁରାତନ ଯେଉଁ ଲେଖନୀ, ସେଥିରେ ଯେଉଁଟାକି ପୂର୍ବପୁରୁଷମାନେ ଲେଖୁଥିଲେ, ବିଭିନ୍ନ ପ୍ରକାର ପୁରାଣ ଗ୍ରନ୍ଥ ରଚନା କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଲୋକ ଖୋଜା ପଡ଼ିଛି। ନୂତନ ତ ଚାଲିଛି, କିନ୍ତୁ ପୁରାତନକୁ ଖୋଜା ହେବ, ପୁରାତନକୁ ନେଇକି ନୂତନର ଆବିର୍ଭାବ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ବାର୍ତ୍ତାବହ ହେଉଛି ତାଳପତ୍ର ଜାତକ। ଦୀର୍ଘ ସମୟ ଗଣନା କରି ଜ୍ୟୋତିର୍ବିଦ ଆମ ଭାଗ୍ୟ ଗଣନା କରିଥାନ୍ତି, କିନ୍ତୁ ଆଧୁନିକତାର ଚାକଚକ୍ୟରେ ଏବେ ଏହା ବିଲୋପ ହେବାକୁ ବସିଲାଣି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ଅଛି ମଧ୍ୟାହ୍ନ ଖବରକୁ ଏଠି ରଖୁଛୁ, ନମସ୍କାର।